ପୁରୀ ବିଜୁ ସେତୁ କାମ ଅଧା। ଦୀର୍ଘ 6 ବର୍ଷ ହେବ ଭୂଇଁରୁ ଉଠି ପାରୁନି ସେତୁ। ବିପଦ ସଂକୁଳ ପୋଲ ଉପରେ ଯାତାୟତ କରୁଛନ୍ତି 5ଟି ପଞ୍ଚାୟତ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ଅନ୍ତର୍ଗତ ମନ୍ତେଇ ଗାଁ। ଏ ହେଉଛି ଅସୁରଖଳା ପାଟନାଳୀ ଉପରେ ନିର୍ମାଣାଧୀନ ବିଜୁ ସେତୁ। 2016 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ 4 କୋଟି ଟଙ୍କା ଟେଣ୍ଡରରେ ଆରମ୍ଭ ହୋଇଥିଲା ବ୍ରିଜ୍ କାମ। ମାତ୍ର 6ଟି ପିଲର ନିର୍ମାଣ ପରେ କାମ ଠପ। ସେପଟେ 1990 ମସିହାରେ ନିର୍ମାଣ କରାଯାଇଥିବା ଏହି ପାଟନାଳୀରେ ଥିବା ସେତୁଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଯୋଗୁଁ ଅସୁରକ୍ଷିତ ଅବସ୍ଥାରେ ଯାତାୟତ କରୁଛନ୍ତି ତିଖିରି, ଧନିଆପଡ଼ା, ବଟିରା, ମଙ୍ଗରାଜପୁର, ଅନ୍ତେଇ ଆଦି 5ଟି ପଞ୍ଚାୟତର 12,000ରୁ ଉର୍ଦ୍ଧ ଲୋକ। ଦୀର୍ଘ 5-6 ବର୍ଷ ବିଜୁ ସେତୁ ନାଁରେ ଗୋଟେ ଟେଣ୍ଡର ହୋଇଗଲା। 5-6 ବର୍ଷ ହେଲା କାମ ଚାଲିଛି। ଠିକାଦାର ଆସୁଛି, ଟିକେ କାମ କରିଦେଉଛି, ତାପରେ ତାଙ୍କର କୁଆଡ଼େ ଯାଉଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଏଠି ବିଜୁ ପଟ୍ଟନାୟକ କଲେଜ ଅଛି, ନଈପାରି ହିଁ ଲୋକ ପିଲାମାନେ ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି ବିଜୁ ପଟ୍ଟନାୟକ କଲେଜକୁ। ଆଉ ସାଧାରଣ ଲୋକ ବି ଦିନକୁ 5,000-7,000 ଲୋକ ଯେହେତୁ ପାଇଲେ, ଗୋଟେ ମେଡ଼ିକାଲ ଅଛି, କଲେଜ ଅଛି, ସ୍କୁଲ ଅଛି, ସମସ୍ତେ ଯାଉଛନ୍ତି, ପଞ୍ଚାୟତ ହେଡ଼କ୍ୱାର୍ଟର ଅଛି, ଯିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେଣ୍ଡର ହେଇକରି ବିଜୁ ସେତୁ ନାଁରେ 6 ବର୍ଷ ହେଇଗଲା, କାମ ହେଇପାରୁନି। 90 ମସିହାରେ ଯେଉଁ ପୋଲ ହୋଇଥିଲା ସେତେବେଳେ 22 ଜଣ ତାପରେ ପଡ଼ିକିରି କ୍ଷତି ହେଲାଣି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ କହିବିନି, ସହପାରଗ ବିଧାୟକଙ୍କୁ ମୁଁ କହିବି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି କାଣୁଛି। ଏ ପୋଲ ଯଦି ଯୁଦ୍ଧକାଳୀନ ଭିତରେ କରିବେ, ନକଲେ ଆମେ ଜନ ଆନ୍ଦୋଳନ କରିବୁ, ପଞ୍ଚାୟତ ଇଲେକ୍ସନରେ ଆମେ ଅନ୍ତେଇ ପଞ୍ଚାୟତକୁ ଆସି ଭୋଟ ବର୍ଜନ କରିବୁ, ବିଧାୟକଙ୍କୁ ଅନ୍ତେଇ ପଞ୍ଚାୟତରେ ପୁରାଇ ଦେବୁ ନାହିଁ। ଅସୁରକ୍ଷିତ ପୋଲ ଗମନାଗମନର ମୁଖ୍ୟ ମାଧ୍ୟମ ପାଲଟିଛି। ଏନେଇ ବାରମ୍ବାର ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନି। ସେପଟେ ଏ ସମ୍ପର୍କରେ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କି ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମହାକାଳପଡ଼ାର ଅତନ ସଭ୍ୟ ନାୟକ ଯେତେବେଳେ ଆସିଥିଲେ ବାଲିଘାଇ ସଭା କରିଥିଲେ, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ପୋଲକୁ ନେଇ। ଆଉ ସେ ସଭାରେ ସେ କହିକି ଯାଇଥିଲେ, ଆମକୁ କମିଟମେଣ୍ଟ ଦେଇଯାଇଥିଲେ ଯେ ଯେଉଁ ପଞ୍ଚାୟତ ଅଛି ଏପଟେ ବଟିରା ହୋଇଗଲା, ରାମଚନ୍ଦ୍ରପୁର ହୋଇଗଲା, ଧନିଆପଡ଼ାଠୁ ଲଗେଇ ସବୁ ଲୋକ ଯେଉଁ କନେକ୍ଟିଭିଟି ଅଛି, ଆମର ଯେଉଁ ଜରାସୀନ ଅବସ୍ଥାରେ ଯେଉଁ ପୋଲ ପଡ଼ିଛି ତାକୁ ଭାଙ୍ଗି ନୂତନ ପୋଲ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ମୋତେ ଲାଗୁଛି ପ୍ରତିଶ୍ରୁତି ବୋଧେ ପାଣିର ଗାର ହୋଇଗଲାଣି। ଆ ଭିତରେ ଗୋଟେ ପଞ୍ଚାୟତ ଇଲେକ୍ସନ ଯାଏ ନୂତନ ମାନେ ସେକେଣ୍ଡ ପଞ୍ଚାୟତ ଇଲେକ୍ସନ ଆସିଗଲାଣି, ଆମେ ଯେ 5 ବର୍ଷ ଅତିକ୍ରମ କରିଗଲାଣି, କିନ୍ତୁ ଆପଣମାନେ ଦେଖିପାରୁଥିବେ ପୋଲର ସିଚୁଏସନ୍ ଯେମିତି ଥିଲା ସେମିତି ହିଁ ପଡ଼ିଛି। ଆମର ବିଜୁ ସେତୁ ଆରମ୍ଭ ହୋଇଥିଲା 2017 ମସିହା। ଆମ ମାନ୍ୟବର ବିଧାୟକ ଅତନ ସଭ୍ୟ ନାୟକ ଆସି ଏଠି ମିଟିଂ କରିଥିଲେ, କହିଥିଲେ ଆମେ ଯେତେ ଶୀଘ୍ର ଏଇଟା ପୋଲଟା କରିଦେବୁ, କିନ୍ତୁ 5 ବର୍ଷ ବିତିଗଲେ ବି ସେ ପୋଲଟା ହୋଇପାରୁନି। ଏଇ ପୋଲରେ ଏତେ ଅସୁବିଧା ହେଉଛି ଯେ 5ଟା ପଞ୍ଚାୟତ ଆମ ବିଜୁ ପଟ୍ଟନାୟକ କଲେଜକୁ ପିଲା ପାଠ ପଢ଼ିବା ଯାଉଛନ୍ତି, ଏବେ ଗୋଟେ ମେଡ଼ିକାଲ ଅଛି ସେଠି ଯାଉଛନ୍ତି, ଏତେ ଅସୁବିଧା ହେଉଛି ଏ ପୋଲଟା କରିବାକୁ। କ'ଣ ପାଇଁ ଅସୁବିଧା ହେଉଛି ଆମେ କହିପାରୁନୁ ପୋଲ କରିବା ପାଇଁ। ଆମେ ବିଧାୟକଙ୍କୁ ନିବେଦନ କରୁଛୁ, ଯେତେ ଶୀଘ୍ର ଏ ପୋଲଟା କଲେ 5ଟା ପଞ୍ଚାୟତର ପିଲା ପାଠ ପଢ଼ିବାକୁ ଯିବେ ଏବଂ ମେଡ଼ିକାଲକୁ ଯିବେ। ଏଠି ପ୍ରଶ୍ନ, କାହା ପାଇଁ ବିଜୁ ସେତୁ ଯୋଜନା? କାହିଁକି ଅଧାରେ ଅଟକିଛି ପୋଲ କାମ? କାହିଁକି ସ୍ଥାନୀୟ ସମସ୍ୟାକୁ ଅଣଦେଖା କରୁଛନ୍ତି ସ୍ଥାନୀୟ ନେତା ଓ ପ୍ରଶାସନ? କେବେ ସରିବ ମନ୍ତେଇ ବିଜୁ ସେତୁ କାମ? 5 ବର୍ଷ ଧରି ଭୂଇଁରୁ ଉଠିପାରୁନି ସେଇ ପାଟନାଳୀ ସେତୁ, ଯାହା ପାଇଁ ହୀନସ୍ଥା ଭୋଗୁଛନ୍ତି 5ଟି ପଞ୍ଚାୟତର ସାଧାରଣ ଜନତା। ଅନ୍ୟ ପକ୍ଷରେ କହିବା, ବିପଦ ସଂକୁଳ ଭଗ୍ନ ସେତୁରେ ଯାତାୟତ କରୁଛନ୍ତି ଜନତା, ଯାହାଫଳରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମତାମତ ନେବାରେ ସେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମଧ୍ୟ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ କହିବା, ବିଧାୟକ ଦେଇଥିବା ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ପାଖରେ ପାଣିର ଗାର। ତେବେ ଏ ସେତୁ କେବେ ପୂର୍ଣ୍ଣାଙ୍ଗ ହେବ ଏ ନେଇ ସାଧାରଣ ଉଠୁଛି ପ୍ରଶ୍ନ। ମନ୍ତେଇ ଗ୍ରାମ ପରିସରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍କସ ନ୍ୟୁଜ୍।